ତାଙ୍କେ ତ ଶହୀଦ ହେଇଗଲେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି, ଗର୍ବ ବି ଲାଗୁଛି, ବହୁତ ଦୁଃଖ ଲାଗୁଛି। ଝିଅ ବି ଅଛି ଗୋଟେ, ଝିଅକୁ ବି ଦେଖିବାର ଅଛି, ତାଙ୍କ କଥା ତ ସବୁବେଳେ ମନେ ପଡ଼େ, ରାତି ଦିନ ସବୁବେଳେ। ତ ରୋଷେଇ ବାସି କରିକି ମୁଁ ତାଙ୍କୁ ଜଗିଥାଏ ସବୁବେଳେ, ଆସିଲେ ହିଁ ମିଶିକି ଖାଉଥିଲୁ, ସେଇ କଥାଟା ବହୁତ ମନେ ପଡ଼େ ଖାଇଲା ବେଳେ ସବୁବେଳେ। ଝିଅ ବି ଅଛି, ଝିଅ ବି ସବୁବେଳେ ତା ଡାଡ଼ିକି ଜୁରି ହେଉଥିବ, ବାବା କୁଆଡ଼େ ଗଲା, କ'ଣ କରୁଛି, ଏମିତି ହେଉଥିବ। ତାଙ୍କେ ତ ଡ୍ୟୁଟି ମାଲକାନଗିରିରେ ରହୁଥିଲେ ତ ଟିକେ ଭଲ ଲାଗୁଥିଲା, ତାଙ୍କ ଅପରେସନ୍ ଡ୍ୟୁଟି ଗଲେ ମୋତେ ବହୁତ ଡର ଲାଗୁଥିଲା, ପୁରା ଜୀବନଟା ପୁରା ଦକ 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 ହେଉଥିଲା, ମାନେ ଡ୍ୟୁଟିରୁ ଘରେ ପହଞ୍ଚିଲା ଯାଏଁ ମୋତେ ସେଥିରେ ବହୁତ ଡର ଲାଗୁଥିଲା। ଡ୍ୟୁଟି ଗଲେ ବି ମଝିରେ ମଝିରେ ଫୋନ୍ କରୁଥିଲା, ଡ୍ୟୁଟି ଅପରେସନ୍ ଗଲେ ବି ଫୋନ୍ ଫାନ୍ କରି କଥା ହେଉଥିଲା, ହଁ ଭଲ ଅଛି କହିଲେ ଟିକେ ମୋ ମନଟା ଟିକେ ଶାନ୍ତି ଲାଗୁଥିଲା। ଏବେ ତ ବହୁତ ମିସ୍ କରୁଛି ତା ବାବାକୁ, କେତେବେଳେ ଆସିବ, ଏମିତି ବେଳେ ବେଳେ ବହୁତ ଜିଦ୍ କରେ ସେ, କେତେବେଳେ ତାଙ୍କେ ଆସିଲେ, ଡାଡ଼ି ଆସିଲେ ମୁଁ ଖାଇବି, ଏମିତି କରି ବହୁତ ଜିଦ୍ କରେ ସବୁବେଳେ। ତ ସବୁବେଳେ ଖୋଜୁଛି, ଫୋନ୍ କରିଦେ କଥା ହେବି, ନହେଲେ ଭିଡ଼ିଓ କଲ୍ କରିଦେ କଥା ହେବି କହିବ, ନାଇଁ ଫୋନ୍ ଅଜେଇ ଦେଲା କହିଲେ ନାଇଁ କଥା ହେବି, ବହୁତ ଜିଦ୍ କରିବ କହିବି କଥା ହେବି ବୋଲିକି, କେବେ ଆସିବ ଏମିତି ସବୁବେଳେ ପଚାରୁଥିବ ମ୍ୟାଡ଼ାମ୍।